ଏ ବର୍ଷ ଓଡ଼ିଶା ସିଭିଲ୍ ସର୍ଭିସେସରେ ମୋ ରାଙ୍କ 54 ଅଛି ଏବଂ ପ୍ରଥମତଃ ମୁଁ ଭାରି ଖୁସି ଅଛି ଲିଷ୍ଟରେ ନାଁ ଆସିଯିବା ପାଇଁ ମୁଁ ଭାବୁଥିଲି ନାଁ ଆସିଯିବ ବୋଲି ତ ଡବଲ ଡିଜିଟ୍ରେ ଅଛି ସେଥିପାଇଁ ମୁଁ ଭାରି ଖୁସି ଅଛି ମୁଁ ଧନ୍ୟବାଦ ଦେବି ଈଶ୍ୱରଙ୍କୁ ମୋ ବାପା ମାଆଙ୍କୁ ଯିଏ ମୋତେ ବହୁତ ସପୋର୍ଟ କରିଥିଲେ ଆଉ ସାଙ୍ଗସାଥିଙ୍କ ସପୋର୍ଟକୁ ବି ମୁଁ ସାଇଡ୍ ଲାଇନ୍ କରିପାରିବିନି ବହୁତ ସପୋର୍ଟ ସାଙ୍ଗସାଥିରୁ ମିଳିଥିଲା ଆଉ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଅଙ୍ଗନବାଡ଼ି କେନ୍ଦ୍ରରୁ ମୋର ଶିକ୍ଷା ଷ୍ଟାର୍ଟ ହୋଇଥିଲା ସେଇଠୁ ଇଞ୍ଜିନିୟରିଂ ଯାଏଁ ପୁଣି କୋଚିଂ ସବୁରେ ଯେତେ ବି ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ସେମାନେ ମୋ ଫାଉଣ୍ଡେସନ୍ କ୍ରିଏଟ୍ କରିବାରେ ବହୁତ ହେଲ୍ପଫୁଲ୍ ଯୋଗଦାନ କରିଛନ୍ତି ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ମୋର ପ୍ରିପାରେସନ୍ର ଫେଜେସ୍ ସାର୍ ବହୁତ ଲମ୍ବା ଅଛି ଜର୍ଣ୍ଣିଟା ମୁଁ 2018ରେ ଷ୍ଟାର୍ଟ କରିଥିଲି ଓଡ଼ିଶା ସିଭିଲ୍ ସର୍ଭିସେସ୍ ପାଇଁ ତା ପୂର୍ବରୁ ବି ମୁଁ ଇଞ୍ଜିନିୟରିଂ ସର୍ଭିସ୍ ପାଇଁ ପ୍ରିପେୟାର କରିଥିଲି କିନ୍ତୁ ମୋର ବିଫଳତା ହାସଲ ହୋଇଥିଲା ସେଇଠି ଦ୍ୱିଥର ବିଫଳ ହେଲା ପରେ ପାରାଲାଲି ମୁଁ ଓଡ଼ିଶା ସିଭିଲ୍ ସର୍ଭିସେସ୍ ପାଇଁ ପ୍ରିପେୟାର କରିବା ଷ୍ଟାର୍ଟ କଲି ତ ପ୍ରଥମ ଆଟେମ୍ପ୍ଟରେ ସାର୍ ମୋର ପ୍ରିଲିମ୍ କ୍ଲିୟର୍ ହେଲା କିନ୍ତୁ ମେନ୍ସ ହୋଇପାରିଲାନି କିନ୍ତୁ ଦ୍ୱିତୀୟ ଆଟେମ୍ପ୍ଟ ଯେଉଁଟା ଏଇଟା ବର୍ତ୍ତମାନ 54 ରାଙ୍କ ଅଛି ସେଥିରେ ମୋର କ୍ଲିଅର୍ ହୋଇଛି ଦୈନିକ ଯଦି ମୁଁ ଦେଖିବି କେତେ ଘଣ୍ଟା ପରିଶ୍ରମ ମୁଁ ଘଣ୍ଟାରେ କେବେ ବି ପରିଶ୍ରମ କରିନି ମୋର ଟାସ୍କ ଦେଇଥାଏ କି ଆଜି ଏଇ ସବଜେକ୍ଟ ସରେଇବି ସେ ଅନୁସାରେ ମୁଁ ସରେ ଆଟଲିଷ୍ଟ 60-70% ଯଦି ମୋର କମ୍ପ୍ଲିଟ୍ ହୁଏ ତାହେଲେ ଠିକ୍ଠାକ୍ ଯାଇଛି ଆଜି ଦିନ ବୋଲି ଭାବେ ଓପିଏସ୍ସି ପାଇଁ ତ ମୁଁ ସବୁବେଳେ ବାପାଙ୍କଠୁ ପ୍ରେରଣା ପାଇଛି ବାପା ଯେହେତୁ ଗୋଟେ ସରକାରୀ କର୍ମଚାରୀ ଥିଲେ ତ ଗୋଟେ ଏକ୍ସପୋଜର୍ ଥିଲା କି ସବୁବେଳେ ଗଭର୍ଣ୍ଣମେଣ୍ଟ ପାଇଁ କାମ କରିବା ପାଇଁ ତ ଗ୍ରାସ୍ ରୁଟ୍ ଲେବେଲ୍ରେ ଆପଣ ଯଦି ଦେଖିବେ ଓଡ଼ିଶା ସିଭିଲ୍ ସର୍ଭିସେସ୍ ଗୋଟେ ବେଷ୍ଟ ଅପରଚ୍ୟୁନିଟି ଦିଏ ଆପଣ ସବୁ ପଲିସିକୁ ଏକ୍ଜିକ୍ୟୁଟ୍ କରିବାରେ ସେଥିପାଇଁ ମୁଁ ବାପାଙ୍କଠୁ ହିଁ ପ୍ରେରଣା ପାଇଛି ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର କରିବା ପାଇଁ ଆଗକୁ ତ ବର୍ତ୍ତମାନ ମୋର ଆଶା ଅଛି କି ଯେତେ ବି ପଲିସିସ୍ ଅଛି ଗଭର୍ଣ୍ଣମେଣ୍ଟର ଯେଉଁ ବି ଡିପାର୍ଟମେଣ୍ଟରେ ମୁଁ କାମ କରେ ଭଲସେ ସେ ପଲିସିସ୍କୁ ଇମ୍ପ୍ଲିମେଣ୍ଟ କରିପାରିବି ଗ୍ରାସ୍ ରୁଟ୍ ଲେଭେଲ୍ରେ